ଦିନେ ମୟୂରଭଞ୍ଜ ଗସ୍ତରେ ରାଷ୍ଟ୍ରପତି ଜନ୍ମମାଟି ଉପରବେଡ଼ା ଗାଁରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ପ୍ରୋଟୋକଲ୍ ଭାଙ୍ଗି ନାଚିଲେ ମହାମହିମ, କହିଲେ ମାଟିର ବାସ୍ନା ମୋତେ ଡାକିଲା, ମୁଁ ଚାଲି ଆସିଲି। ମୟୂରଭଞ୍ଜରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସକାଳ 11:05 ସମୟରେ ବାଦାମ ପାହାଡ଼ ସ୍ଥିତ ରଙ୍ଗାମାଟିଆ ଅସ୍ଥାୟୀ ହେଲିପ୍ୟାଡ଼ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ପହଞ୍ଚିଥିଲେ ମହାମହିମ। ସଡ଼କ ପଥରେ ନିଜ ଜନ୍ମଗାଁ ଉପରପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରୋଟୋକଲ୍ ଭାଙ୍ଗି ନାଚିଥିଲେ ମହାମହିମ। ମ୍ୟାଡାମ୍ ପ୍ରେସିଡେଣ୍ଟ ନିଜ ପିଲାବେଳର ପାଠ ପଢ଼ିବା ସମୟର ସ୍ମୃତି ଓ ଅନୁଭୂତିକୁ କୁନି କୁନି ପିଲାଙ୍କ ସହିତ ଆଲୋଚନା କରିଥିଲେ। ଦୀର୍ଘ 61 ବର୍ଷ ପରେ ଆଜି ସେହି ବିଦ୍ୟାଳୟରେ ପହଞ୍ଚିଥିବାରୁ ଖୁସି ଜାହିର କଲେ। ଯେଉଁଠି ଶୂନରୁ ଆରମ୍ଭ କରି ଅ ଆ ପାଠ ପଢ଼ିଥିଲେ ସେହି ମାଟିକୁ ମୋର ପ୍ରଣାମ ବୋଲି କହିଥିଲେ ରାଷ୍ଟ୍ରପତି। ଅଭିଭାଷଣରେ ରାଷ୍ଟ୍ରପତି କହିଥିଲେ, ଏହି ବିଦ୍ୟାଳୟରୁ ପାଠ ପଢ଼ି ମୁଁ ରାଷ୍ଟ୍ରପତି ହେଉଛି, ଏହି ଗାଁର ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦ ରହିଛି। ମାଟିର ବାସ୍ନା ମୋତେ ଡାକି ଆଣିଲା, ତେଣୁ ମୁଁ ଚାଲି ଆସିଲି ବୋଲି ନିଜ ଅଭିଭାଷଣରେ କହିଥିଲେ ରାଷ୍ଟ୍ରପତି। ମୋ ପିତା ମାତାଙ୍କର ଆଶୀର୍ବାଦରୁ ଆଜି ଯେଉଁଠି ମୁଁ ପହଞ୍ଚି ପାରିଛି, ତା ପଛରେ ଏଇ ଗାଁର ସ୍ନେହ ଶ୍ରଦ୍ଧା, ଏଇ ଗାଁର ଲୋକମାନଙ୍କର ଆଶୀର୍ବାଦ ରହିଛି, ଏଇ ଗାଁର ରହିଥିବା ଦେବଦେବୀ ମାନଙ୍କର ଆଶୀର୍ବାଦ ରହିଛି। ତେଣୁ ମୁଁ ଭାବିଲି ମୁଁ ନିଶ୍ଚୟ ଯିବି, ଥରୁଟିଏ ମୁଁ ନିଶ୍ଚୟ ସେ ମାଟିକୁ ପଦାର୍ପଣ କରିବି, ସେ ମାଟିର ସୁଗନ୍ଧକୁ ଆଘ୍ରାଣ କରିବି, ସେ ମାଟିର ପବିତ୍ରତାକୁ ସ୍ପର୍ଶ କରିବି। ତେଣୁ ମୁଁ ଚାଲି ଆସିଲି। ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅତି ନିକଟରୁ ପାଇ ବହୁତ ଖୁସି ହୋଇଥିଲେ ମହାମହିମ। ପାଠ ପଢ଼ି କେବଳ ଚାକିରିର ଲକ୍ଷ୍ୟ ନ ରଖନ୍ତୁ ଛାତ୍ରଛାତ୍ରୀ, ନିଜକୁ ଓ ଦୁନିଆକୁ ଜାଣିବାର ଏକ ମାଧ୍ୟମ ପାଠ ବୋଲି ସେ କହିଥିଲେ। ମ୍ୟାଡ଼ାମ୍ କହିଲେ କି ମୋ ପାଖକୁ ଯାଇ କହିଲେ କି ତୁମ ନାଁ କ'ଣ, ମୁଁ କହିଲି କି ମୋ ନାଁ ପ୍ରତୀକ୍ଷା ଗିରି, ତୁମେ କେଉଁ ଶ୍ରେଣୀରେ ପାଠ ପଢ଼, ମୁଁ କହିଲି କି ମୁଁ 7ମ ଶ୍ରେଣୀରେ ପାଠ ପଢ଼େ। ସେମାନେ ପଚାରିଲେ ତୁମେ ବଡ଼ ହେଲେ କ'ଣ ହେବ, ମୁଁ କହିଲି କି ବଡ଼ ହେଲେ ମୁଁ ଆପଣଙ୍କ ପରି ଗୋଟେ ରାଷ୍ଟ୍ରପତି ହେବା ପାଇଁ ଚାହୁଁଛି। ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ପିଲାଦିନେ ପାଠ ପଢ଼ିଥିବା ଶିକ୍ଷକଙ୍କୁ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିଥିଲେ, ନିଜ ସହପାଠୀଙ୍କ ସହିତ କିଛି ମୁହୂର୍ତ୍ତ ବିତାଇଥିଲେ, ସେତେବେଳେ କେମିତି ପାଠ ପଢ଼ା ହେଉଥିଲା ଅତୀତର ସ୍ମୃତିକୁ ସାଉଁଟିଥିଲେ ମହାମହିମ। ଆଜି ଗାଁଟା ଟୋଟାଲି ଗୋଟେ ପର୍ବ ପରି ଆନନ୍ଦ ମୁଖର ହୋଇଯାଇଛି। ଗାଁ ଠାରୁ ଆରମ୍ଭ କରି ସ୍କୁଲ, ଯେଉଁ ସ୍କୁଲରେ ସେ ପାଠ ପଢ଼ିଥିଲେ ଏବଂ ଯେଉଁ ଗାଁର ପାଣି ପବନରେ ସେ ବଢ଼ିଥିଲେ, ସେ ଗାଁ ଆଜି ରଙ୍ଗ ବେରଙ୍ଗରେ ସଜେଇ ସତେଜପୁରି ତାର କଳକୁ ଲମ୍ବାଇ ହାତୁଇ ହାତକୁ ଟେକି ଦେଇ ଆ ବୋଲି ସ୍ୱାଗତ କରୁଥିଲା। କ୍ଲାସ୍ 6-7ରେ ସେତେବେଳେ ମୁଁ ତାଙ୍କୁ ପାଠ ପଢ଼ାଇବାର ସୁଯୋଗ ପାଇଥିଲି। ଆଜି ମ୍ୟାଡ଼ାମ୍ଙ୍କୁ ଭେଟିଲେ ମ୍ୟାଡ଼ାମ୍ କ'ଣ କହିଲେ? ଆଜି ବଡ଼ ସଭାର କଥା, ଆଉ ତାଙ୍କୁ ଭେଟିଲି, ଭାବ ବିନିମୟ ହେଲା। ସମୟ ତ ଅଳ୍ପ, ତ ଅଳ୍ପ ସମୟ ମଧ୍ୟରେ ମଧ୍ୟ ଆଉ ଯାହା ହଉ ପଦିପଦ କଥା ହେବାର ମୋତେ ସୁଯୋଗ ମିଳିଲା, ସେ ବି ବଡ଼ ଖୁସି ହେଲା, ଆଉ ଆମର ତ ଖୁସିର ସୀମା ନାହିଁ। ସେ ରାଜକଳାରେ ଜନ୍ମ ହୋଇଥିଲେ, ତେଣୁ ସେ ଉପରକୁ ତଳ ସ୍ତରରୁ ଉପରକୁ ହେଇକରି ଲାଷ୍ଟ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଲେ। ପରେ ନିଜ ପୈତୃକ ବାସଭବନ ଯାଇ ପିଠା ମିଠା ଖାଇଥିଲେ, ନିଜ ପରିବାର ସଦସ୍ୟଙ୍କ ପାଇଁ ମଧ୍ୟ କିଛି ଉପହାର ଆଣିଥିଲେ। ଅପରାହ୍ନରେ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି SLS ଟ୍ରଷ୍ଟ ବୋର୍ଡ ତରଫରୁ ଏକ ଆମ୍ବୁଲାନ୍ସ ଡାକ୍ତରଖାନାକୁ ହସ୍ତାନ୍ତର ଓ ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ପହଞ୍ଚି ସେଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ସହ ସେଠାରେ ଅଧ୍ୟାପକ, ଅଧ୍ୟାପିକା ଓ ଛାତ୍ରୀଙ୍କ ସହିତ ଭାବ ବିନିମୟ କରିଥିଲେ। ସେଠାରୁ ବାହାରି ଅପରାହ୍ନ ସମୟରେ ରାଇରଙ୍ଗପୁର ସ୍ଥିତ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ଯାଇ ଯଜ୍ଞରେ ପୂର୍ଣ୍ଣାହୁତି ଦେବା ସହ ନୂତନ ଭାବେ ସ୍ଥାପିତ ଗଣେଶ ମୂର୍ତ୍ତି ଉନ୍ମୋଚନ କରିଥିଲେ। ସେଠାରେ ଆଳତୀ କରିବା ପରେ ରାଷ୍ଟ୍ରପତି ରାଇରଙ୍ଗପୁର ମହୁଲଡିଆ ସ୍ଥିତ PWD ବଙ୍ଗଳାରେ କିଛି ବିଶେଷ ବ୍ୟକ୍ତିଙ୍କ ସହ ଆଲୋଚନା କରିବା ପରେ ନିଜ ବାସଭବନକୁ ଯାଇ ରାତ୍ରିଭୋଜନ ଓ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଉପରବେଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳି, କିଶୋର ସେଠୀ, ପ୍ରଦୀପ ମହାନ୍ତ ଓ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।